हेलो हाय नमस्कार मु आपणकर सोनू आज आपण मानक एक सुंदर जगह दिखाई बेंगलोर एक जगह आपण शुणी एचएएल जार नाम हिंदुस्तान एरोनॉटिक लिमिटेड आओ चलतु आज आपण को बुले नहीं जी एचएएल बहुत सुंदर जगह चलतु आपण समय डेरी नक से जगह को जीवा मोर तो एबे ही निद भांगिला आ डेरी नक चलतु जीवा। हेलो गाइस मुझे पहुंची जाइए बर्तमान एचएएल म्यूजियम गेट पाखे आउ डेरी नक चलतु सीधा सड़क जावा टिकेट काउंटर पाखु आउ देखा केते कौन टिकेट मूल्य सब रही बर्तमान आप देखिपे मु टिकेट काटू 50 रुपीज फॉर ईच पर्सन एंड मोबाइल एक्स्ट्रा 20 रुपीज चार्जेस लगे। मैडम क्या म्हणून थैंक यू चलतु आप सीधा देखिए आपण मैंने देखिपे सीधा सड़क भाव गेट एंट्री करूँ आटा है तार मुखद्वार चलतु डेरी नक सीधा सड़क जावा सुंदर सुंदर फाइटर जेट पाखक। मैंने देखिपे मिग्र इंजिन टी रही आपण मैंने देखिपे म्यूजियम भीतर एक रही सुंदर गार्डन बहुत आकर्षणीय ये गार्डन टी आज बहुत एठारे सुनसान देखा जाउछि।
ଆପଣମାନେ ଦେଖିପାରୁଥିବେ ମୋ ପଛରେ ରହିଛି ଭାରତୀୟ ନୌସେନାର ହେଲିକପ୍ଟରକୁ। ଆଉ ଏଇଟା ୱେଷ୍ଟଲ୍ୟାଣ୍ଡରେ ତିଆରି ହୋଇଥିଲା। ଆଉ ଏଇଟା ଆମର ଭାରତୀୟ ନୌସେନା ମାନେ ବ୍ୟବହାର କରୁଥିଲେ। ଆଉ ଏଇ ହେଲିକପ୍ଟରଟି ହେଉଛି MK-42 ବର୍ସନର 42A 42B 42C ବର୍ସନର ବହୁତ ସୁନ୍ଦର ଲଢୁଆ ହେଲିକପ୍ଟରଟିଏ ଭାରତୀୟ ନୌସେନାର। ଆଉ ଏହା ଭିତରେ ରହିଛି ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଗୁଡ଼ିକ। ଚାଲନ୍ତୁ ଡେରି ନକରି ଦେଖିବା ସେଇଗୁଡ଼ିକ। ଆପଣମାନେ ଦେଖିପାରୁଥିବେ ଏହା ମଧ୍ୟରେ ଏକ ସୁନ୍ଦର ଗାର୍ଡେନଟିଏ ରହିଛି। ଆଉ ଗାର୍ଡେନର ସାଇଡରେ ରହିଛି ଲାଇଟ୍ ହେଲିକପ୍ଟର। ଏବେ ବନ୍ଦ ଅଛି ବର୍ତ୍ତମାନ ପାଇଁ ସବ୍ ଗୁଡ଼ିକ ଲଞ୍ଚ ଟାଇମ୍। ସେଥିପାଇଁ ମ୍ୟୁଜିୟମର ଯେତେକ ସବୁ ପ୍ରଡ଼କ୍ଟ ଯେତେକ ସବୁ ଏହା ଭିତରେ ମିଳେ। ଆପଣମାନେ ଦେଖିପାରୁଥିବେ ଆ ମଧ୍ୟରୁ ଗୋଟେ ସୁନ୍ଦର ମାଛର ଆକୃତିର
ବହୁତ ସୁନ୍ଦର ମାଛ ଗୁଡ଼ିକ ଅଛନ୍ତି ଆ ଭିତରେ। ଆରେ ଏଠି ଗୋଟେ ବଡ଼ ମାଛ। ଆଉ ମାଛ ଗୁଡ଼ିକ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ବନ୍ଧୁଗଣ। ଆପଣମାନେ ଦେଖିପାରୁଥିବେ ମ୍ୟୁଜିୟମର ମଝିରେ ଏକ ରକେଟର ଉପରି ଭାଗର ଏକ ପାର୍ଟ ରହିଅଛି। ଚାଲନ୍ତୁ ସେଇ ରକେଟର ଭିତର ପାର୍ଶ୍ୱଟି ଦେଖିବା। ଦେଖିପାରୁଥିବେ ଏଇଟା ହେଉଛି ରକେଟର ଭିତରି ପାର୍ଶ୍ୱ। ଚାଲନ୍ତୁ ବୁଲିଯିବେ, ଦେଖିବା ସେଇ ଘର ଭିତରେ କ'ଣ ସବୁ ରହିଅଛି। ପୁଷ୍ପକ ଦେଖିପାରୁଥିବେ ଆପଣ, ଏଠାରେ ପୁଷ୍ପକ ରହିଛି, ପୁଷ୍ପକ ବିମାନ। ये सब इंजिन रही। चलतु एबे देखी जा HAL सब हिस्ट्री।
ବର୍ତ୍ତମାନ ପାଇଁ ଏବେ ଆମେ କମ୍ପ୍ଲିଟ୍ କରିକି ସବୁ ଦେଖି ସାରିଲେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। এটা হচ্ছে এক্সଜଷ୍ଟ গেଟ୍। ଏକ୍ଜିଷ୍ଟ କରିବା ପାଇଁ ଆମେ ଏବେ ରେଡ଼ି। ଆଉ ଏଇଟା ଥିଲା ଏଚଏଲ୍ ମ୍ୟୁଜିୟମ୍ର ସମ୍ପୂର୍ଣ୍ଣ ଦୃଶ୍ୟ। ଆଉ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଭେଟ ହେବ ନୂଆ ଏକ ଭିଡ଼ିଓ।